ଭାରତର ବନ୍ୟା ବାତ୍ୟା ଓ ମରୁଡ଼ି ହେଉଛି ଚିର ସହଚର। ଭାରତ ବିକାଶର ମୂଳ ବାଧକ ହେଉଛି ଏଭଳି ପ୍ରାକୃତିକ ବିପର୍ଯ୍ୟୟ। ବିଶେଷ କରି 1999 ମହାବାତ୍ୟା ପରଠାରୁ ପ୍ରତିବର୍ଷ ଭାରତ ତଥା ଆମ ରାଜ୍ୟ ଓଡ଼ିଶାକୁ ଏଭଳି ବନ୍ୟା ଓ ବାତ୍ୟା ମାଡ଼ି ଆସୁଛି, ଯାହାଦ୍ୱାରା ଭାରତର ଅର୍ଥନୀତି ଭୁଶୁଡ଼ି ପଡ଼ୁଛି। ଚଳିତ 2019 ମସିହାରେ ଓଡ଼ିଶାର ଅଧିକାଂଶ ଜିଲ୍ଲାକୁ ଫନି ଭଳି ବାତ୍ୟା ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିବା ବେଳେ ଏବେ ହିକା ନାମକ ଏକ ବାତ୍ୟା ପୁଣି ମାଡ଼ି ଆସୁଥିବା ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ତେବେ ଏଯାଏଁ ମିଳିଥିବା ସୂଚନା ଅନୁସାରେ ଏହି ବାତ୍ୟା ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି କୁହାଯାଉଥିବା ବେଳେ ଫନି ଭଳି କେତେବେଳେ ଯେ ଏହା ମୋଡ଼ ନ ବଦଳେଇଦେବ ତାହା କହିବା ଅସମ୍ଭବ। ପାଣିପାଗ ସୂଚନା ମୁତାବକ ଆରବ ସାଗରରେ ସୃଷ୍ଟି ହୋଇଥିବା ଏହି ବାତ୍ୟା ଆଜି ରାତି ବେଳକୁ ଓମାନ ତଟ ଦେଇ ଅତିକ୍ରମ କରିବ। ଏହି ସମୟରେ 110-120 କିଲୋମିଟର ବେଗରେ ପବନ ବହିବ। ବୁଧବାର ସକାଳ ସୁଦ୍ଧା ଏହାର ପ୍ରଭାବ ସ୍ଥଳଭାଗ ଉପରେ ପଡ଼ିବାର ସମ୍ଭାବନା ରହିଛି। ଭାରତରେ ବିଶେଷ କରି ଗୁଜରାଟ ଏହାଦ୍ୱାରା ପ୍ରଭାବିତ ହେବାର ଆଶଙ୍କା ରହିଛି, ତେଣୁ ସେଠାକାର ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଛି। ବାତ୍ୟା ହିକା ଏବେ ଘଣ୍ଟାକୁ 22 କିଲୋମିଟର ବେଗରେ ଅତି ତୀବ୍ରତାର ସହ ସ୍ଥଳଭାଗ ଆଡ଼କୁ ମୁହାଁଇଛି। ତେବେ ଏହାର ପ୍ରଭାବ 6 ଘଣ୍ଟା ପର୍ଯ୍ୟନ୍ତ ରହିବ, ଏହାପରେ ହିକା ଦୁର୍ବଳ ହୋଇଯିବ। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ।